ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମନ ହେଲା କଙ୍କଡ଼ା ଖାଇବାକୁ। ମାର୍କେଟ ଗଲୁ, କଙ୍କଡ଼ା ଆଣିଲୁ। ତାକୁ ଘରେ ଆଣିକି ଭଲକି ବଛା ବଛି କରି ଧୋଇଦେଲି। ତା ଦେହରେ କିଛି ଦେଲି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇ ତାକୁ ଭଲସେ ଘାଣ୍ଟି ଦେଲି। ଏପଟେ କଢ଼େଇ ବସେଇଲି, ତା ଦେହରେ ସୋରିଷ ତେଲ ଦେଲି। ଆପଣମାନେ ସୋରିଷ ତେଲରେ ଆଇଁଷ ଭାଜିବେ, ଆଇଁଷିଣିଆ ଗନ୍ଧେଇବନି, ତାପରେ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲସେ ଭାଜିଦେଲି, ବ୍ରାଉନ୍ ହେଇ ଆସିଲାଣି। ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। ଏପଟେ କଢ଼େଇ ବସେଇଲି, ତା ଦେହରେ କିଛି ସୋରିଷ ତେଲ ଦେଲି। କାଟିକି ରଖିଥିବା ଆଳୁ ପକେଇଲି। ଆଳୁକୁ ଭଲସେ ଭାଜିଦେଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାକୁ ଅଲଗା ଜାଗାକୁ କାଢ଼ିଦେଲି। ଏପଟେ ତେଲ କଢ଼େଇ ବସେଇଲି, ତା ଦେହରେ କିଛି ସୋରିଷ ତେଲ ଦେଲି। ତେଲ ଗରମ ହେଇ ଆସିଲାଣି, ତା ଦେହରେ କିଛି ଚିନି ପକେଇଲି। ଚିନିଟା ପକେଇଲେ ଟିକେ ରେଡ଼୍ ହେବ। କିଛି ଗୋଟା ମସଲା ପକେଇଲି, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ କିଛି କାଶ୍ମୀରୀ ଚିଲି। କାଟିକି ରଖିଥିବା ପିଆଜ ପକେଇଲି, ଭଲସେ ଭାଜିଲି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ବ୍ରାଉନ୍ ହେଇଗଲାଣି। ଏପଟେ ଅଦା ରସୁଣକୁ ବାଟିକି ରଖିଥିଲି, ତାକୁ ପକେଇଲି, ଭଲସେ ଘାଣ୍ଟିଲି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ସେଥିରେ କିଛି ପକେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ମିଟ୍ ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର ପକାଇ ତାକୁ ଭଲସେ ଘାଣ୍ଟିଲି। ଅଧା ଅଧା ହେଇ ଆସିଲାଣି, ତା ଦେହରେ ଟିକେ ପାଣି ଆଡ଼୍ କଲି, ଭଲସେ କଷିଲି। ଭାଜିକି ରଖିଥିବା କଙ୍କଡ଼ାକୁ ତା ଦେହରେ ଆଡ଼୍ କଲି, ଭଲସେ କଷିଲି। ମସଲା ଭିତରେ, କଙ୍କଡ଼ା ଭିତରେ ମସଲା ପଶିବା ଯାଏଁ ତାକୁ ଭଲସେ କଷିଲି। ଆପଣମାନେ ଦେଖିଥିଲେ, କଙ୍କଡ଼ାକୁ ଭାଜିଲା ବେଳେ କିଛି ଲୁଣ ପକାଇଥିଲି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ତାକୁ କଷି ଦେଇକି କଭର୍ କରିଦେଲି। ଅଧା ଅଧା କଷି ହେଇ ଆସିଲାଣି। ଏପଟେ ଭାଜିକି ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କଲି। ଆଳୁ ପକାଇକି ଭଲସେ କଷିଦେଲି। କଷିଲା ଭିତରେ ଆଳୁ ସିଝି ଆସିଲାଣି ପ୍ରାୟ। ତାକୁ ଆଉଥରେ କଭର୍ କରିଦେଲି। ସେପଟେ ଗରମ ପାଣି ବସେଇଥିଲି, ଗରମ ପାଣି ଆଣିକି ଦେଇଦେଲି। କଞ୍ଚା ପାଣି ଦେଲେ ତରକାରୀଟା ପାଣିଚିଆ ଲାଗିବ। ଦେଖନ୍ତୁ, ଭଲ କଷି କଷି ଦେଲି। ତରକାରୀଟା ଫୁଟି ଆସିଲାଣି, ହେଇଗଲାଣି। ଦେଖନ୍ତୁ, ହେଇଗଲା କଙ୍କଡ଼ା ଆଳୁ ତରକାରୀ।